ଚତୁଃପାର୍ଶ୍ୱରେ ଯାହା ରହିଛି ତାହା ହିଁ ଆମ ପରିବେଶ। ଗଛ ହଉ, ଯେତିକି ସବୁ ପଶୁପକ୍ଷୀ ଦେଖୁଛ, ଜଳ, ପାହାଡ଼, ପର୍ବତ, ରାସ୍ତା, ମାଟି, ଏଯାକ ସବୁକୁ ଆମେ କ'ଣ କହିବା ନା ପରିବେଶ ବୋଲି କହିବା। ଠିକ୍ ଅଛି ପିଲାମାନେ, ଆମେ କ'ଣ କରୁଛେ ନା ପରିବେଶରେ ରହୁଛେ ନା ନାହିଁ? ତେଣୁ ପରିବେଶ ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାକୃତିକ ପରିବେଶ ଆଉ ଗୋଟେ ହେଉଛି ଭୌତିକ ପରିବେଶ। ହେଲେ ପ୍ରାକୃତିକ ପରିବେଶ ଆମେ କାହାକୁ କହିବା ନା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଉପାଦାନ ଗୁଡ଼ିକୁ ନେଇକି ପ୍ରାକୃତିକ ପରିବେଶ ସୃଷ୍ଟି ହୋଇଛି। ଠିକ୍ ଅଛି, ପ୍ରକୃତିରୁ ଅର୍ଥାତ୍ ଭଗବାନ ଯେଉଁଗୁଡ଼ାକ ଆଗରୁ ତିଆରି କରିକି ରଖିଛନ୍ତି ତାହାକୁ ଆମେ ପ୍ରାକୃତିକ ପରିବେଶ ବୋଲି କହିବା। ପ୍ରାକୃତିକ ପରିବେଶ ଦୁଇ ପ୍ରକାର, ଗୋଟେ ହେଉଛି ଭୌତିକ ପରିବେଶ ଆଉ ଗୋଟେ ହେଉଛି ଜୈବିକ ପରିବେଶ। ଠିକ୍ ଅଛି, ହେଲେ ପ୍ରଥମରେ ଆମେ ଜାଣିବା ଭୌତିକ ପରିବେଶ କ'ଣ। ଠିକ୍ ଅଛି, ଭୌତିକ ପରିବେଶ କ'ଣ ନା ଜଳ, ସ୍ଥଳ, ବାୟୁକୁ ନେଇକି ଭୌତିକ ପରିବେଶ ଗଠିତ। ଠିକ୍ ଅଛି, ତାପରେ ଦେଖିବା ଆମର ଜୈବିକ ପରିବେଶ କାହାକୁ ନେଇକି ଗଠିତ ନା ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବିକ ପରିବେଶ ଗଠିତ। ପ୍ରାଣୀ ଆଉ ଉଦ୍ଭିଦକୁ ନେଇକି ଜୈବିକ ପରିବେଶ ଗଠିତ। ଠିକ୍ ଅଛି, ପ୍ରାକୃତିକ ପରିବେଶ ଚାରି ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି, ଯଥା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଚାରୋଟି। ଚାଲ ଗୋଟେ ଗୋଟେ ପଢ଼ିବା। ଆମର ହେଉଛି ପ୍ରଥମ ହେଉଛି ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କ'ଣ ପିଲାମାନେ ନା ପୃଥିବୀର କଠିନ ଭୂତତ୍ତ୍ୱକୁ ଅଶ୍ମମଣ୍ଡଳ କୁହାଯାଏ। ଅଶ୍ମମଣ୍ଡଳ ଖଣିଜ ଓ ଶିଳାରେ ଗଠିତ। ଅଶ୍ମମଣ୍ଡଳ ଉପରି ଭାଗରେ କ'ଣ ରହିଛି ନା ଆମର ମୃତ୍ତିକା ରହିଛି ବା ମାଟି ରହିଛି। ଠିକ୍ ଅଛି, ତାପରେ ଆମେ ଦେଖିବା ବାୟୁମଣ୍ଡଳ। ପୃଥିବୀକୁ ଚାରିଆଡ଼େ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ଆମେ କ'ଣ କହୁଛୁ ନା ବାୟୁମଣ୍ଡଳ କୁହାଯାଏ। ଠିକ୍ ଅଛି, ବାରିମଣ୍ଡଳ। ତାପରେ ଆମେ କ'ଣ ପଢ଼ିବା ନା ବାରିମଣ୍ଡଳ। କ'ଣ ବାରିମଣ୍ଡଳ? ନା ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଆମେ ପୃଥିବୀରେ ଯେତିକି ନଦୀ, ନାଳ, ଯେଉଁଠି ବି ଜଳ ଦେଖୁଛ ତାକୁ ଆମେ କ'ଣ କହିବା ନା ବାରିମଣ୍ଡଳ ବୋଲି କହିବା। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା 4 ନମ୍ବରରେ ଜୈବମଣ୍ଡଳ କ'ଣ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନକୁ ନେଇକି କ'ଣ ନା ଜୈବମଣ୍ଡଳ ଗଠିତ ହୋଇଛି। ଠିକ୍ ଅଛି ପିଲାମାନେ, ବୁଝିଲା? ଏହା ଉଭୟ ପ୍ରାଣୀ ଆଉ ଉଦ୍ଭିଦ ଏଠାରେ ବାସ କରନ୍ତି। ଠିକ୍ ଅଛି, ତାପରେ ଆମେ କ'ଣ ପଢ଼ିବା ନା ପରିସଂସ୍ଥା କ'ଣ ନା କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃ ସମ୍ବନ୍ଧକୁ ପରିସଂସ୍ଥା ହୁଏ। ଯେପରି ଗୋଟେ ରାଜସ୍ଥାନର ମରୁ ଅଞ୍ଚଳରେ କ'ଣ ଅଛି, ବାଲି, ଓଟ, ସାପ, ବିଭିନ୍ନ ସରୀସୃପ, ଛୋଟ ଛୋଟ କଣ୍ଟାବୁଦା, ଖଜୁରୀ ଗଛକୁ ନେଇକି ଗୋଟେ ମରୁଭୂମି ପରିସଂସ୍ଥା ଗଠିତ ହୋଇଛି। ସେହିପରି ବିସ୍ତୃତ ଚିରହରିତ ଅରଣ୍ୟ ହେଉ, ଚାରଣ ଭୂମି ହେଉ, ପର୍ବତ, ହ୍ରଦ, ନଦୀ, ମହାସାଗର, କ୍ଷୁଦ୍ର ବା ଛୋଟ ପୋଖରୀଟି ହେଉ, ସେଇଠି ମଧ୍ୟ ପରିସଂସ୍ଥା ଗଢ଼ି ଉଠିଛି। ଠିକ୍ ଅଛି, ବିଭିନ୍ନ ପୋଖରୀରେ କ'ଣ ରହୁଛି, ସେଇଠି ପଙ୍କ ଦଳ ଅଛି, ମାଛ, ଛୋଟ ଛୋଟ ମାଛ, ସାପ, ପୋକ ଜୋକ, ଏଗୁଡ଼ାକୁ ନେଇକି ଆମର କ'ଣ ପରିସଂସ୍ଥା ଗଠିତ ହୋଇଛି। ଏହାକୁ ଆମେ କ'ଣ ନା ପୁଷ୍କରଣୀ ପରିସଂସ୍ଥା ବୋଲି କହିବା। ଠିକ୍ ଅଛି, ଯେମିତି ପର୍ବତରେ ଗୋଟେ ବାଘ, ଭାଲୁ, ହାତୀ, ବୃକ୍ଷ ଏଯାକ ସବୁ ନେଇକି ଗଠିତ ହୋଇଛି, ତେଣୁ ତାକୁ କ'ଣ କହିବା ନା ପର୍ବତ ପରିସଂସ୍ଥା ବୋଲି ଆମେ କହିବା। ଠିକ୍ ଅଛି ପିଲାମାନେ, ବୁଝିଲା ତ? ଏଇଟା ଥିଲା ଆମର ପ୍ରଥମ ପାଠ।